ମଣ୍ଡି ପାଇଁ ବଢ଼ିଲା ମୁଣ୍ଡବିନ୍ଧା। କେବେ ଖୋଲିବ ଧାନ ମଣ୍ଡି? ମଣ୍ଡି ନ ଖୋଲିବା ପଛରେ ମିଲରଙ୍କ ଷଡ଼ଯନ୍ତ୍ର ନାହିଁ ତ? ଦଲାଲଙ୍କ ଉପରେ କେବେ ରୋକ ଲଗାଇବ ପ୍ରଶାସନ? ବେଡ଼ି ଉପରେ କୋରଡ଼ା ମାଡ଼। ଗୋଟିଏ ପଟେ ମଣ୍ଡି ଖୋଲୁନି, ଅନ୍ୟପଟେ ଅମଳ ଧାନକୁ ଶାଗ ମାଛ ଦରରେ କିଣି ନେଉଛନ୍ତି ଦଲାଲ। ସମ୍ବଲପୁରର ଚାଉଁରପୁରରେ ଧରା ପଡ଼ିଲା ବେଆଇନ ଧାନ ବିକ୍ରି ଗାଡ଼ି। ରାଇସ୍ ମିଲ୍ ସମ୍ମୁଖରେ ବେଆଇନ ଧାନ ଗାଡ଼ି ଅଟକାଇଲେ ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲିନଥିବା ବେଳେ ଶାଗ ମାଛ ଦରରେ ଧାନ କିଣି ନେଉଛନ୍ତି ଦଲାଲ। ଆଜି ଏମିତି ଏକ ଟ୍ରକ୍ରେ ସ୍ଥାନୀୟ ଚନ୍ଦ୍ରମା ନାମକ ରାଇସ୍ ମିଲ୍କୁ ଧାନ ଆସୁଥିବା ବେଳେ ଖବର ପାଇଥିଲେ ଚାଷୀ। ଏହାପରେ ଧାନ ଗାଡ଼ିକୁ ଅଟକ ରଖିଥିଲେ ଚାଷୀମାନେ। ଏହି ବେଆଇନ ଧାନ କାରବାରରେ ମିଲ୍ ମାଲିକଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଜ୍ଞା, ନଭେମ୍ବର 9-10 ଧାନ ଆସିଲାନ, ମିଲର୍ମାନେ କିଣି ବସିଲେନ ସେ ଧାନକେ। ବେଲେ ଏଇଟା ମାନେ ଆମେ ଚାଷୀମାନଙ୍କର କିଛି କଥା ଗୃହିତ ସେ ଜାଗାରେ ନାଇଁନ, ଆର୍ ଆଉ ମିଲର୍ମାନଙ୍କର ସେ ସବୁ ଜାଗାରେ ମାନେ ସେ କାମଟା ଚଲ ପ୍ରଶାସନ ସେଥି ସବୁ ଜାଣୁଛେ, ଆଉ ଉପର ମହଲର ଲୋକମାନେ ସବୁ ଜାଣୁଛନ୍ତି, ସେ ସବୁ ଜିନିଷ ମିଲର୍ମାନଙ୍କର ହିସାବରେ ସବୁ ଚଲୁଛି। ମୁକୁଳ ପଡ଼ିଛି ସୀମା, ଯାହାର ଫାଇଦା ନେଉଛନ୍ତି ଛତିଶଗଡ଼ ଦଲାଲ। ଧାର୍ଯ୍ୟ ତାରିଖର 10 ଦିନରୁ ଅଧିକ ସମୟ ବିତିଥିଲେ ବି ଖୋଲୁନି ମଣ୍ଡି। ଧାନ ରଖିବାକୁ ଜାଗା ନଥିବା ବେଳେ ବର୍ଷା ଡର, ସେଥିପାଇଁ ଆଉ ଡେରି ନକରି ବାଧ୍ୟ ହୋଇ ଦଲାଲକୁ ଧାନ ବିକ୍ରି କରିଦେଉଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଡ଼ ନିର୍ବାଚନ ମଣ୍ଡଳୀର ସୀମାନ୍ତ ସିନାପାଲି ବ୍ଲକରେ ଚାଷ ଜମିରୁ ହିଁ ଦଲାଲ କିଣି ନେଉଛନ୍ତି ଧାନ। ପତିଏଳପଡ଼ା, କଷିପାଣି, ଧିଙ୍ଗିଆ ମୁଣ୍ଡା, ଖନ୍ଦାପଡ଼ା ଭଳି ସୀମାନ୍ତ ରାସ୍ତାରେ ବେଫିକର ଧାନ ଚୋରାଚାଲାଣ ହେଉଛି। ସିନାପାଲି ଦେବଘୋ ମୁଖ୍ୟ ରାସ୍ତାର ଛତିଶଗଡ଼ ସୀମାରେ ଚେକ୍ ଗେଟ୍ ଲଗାଇ କଡ଼ା ଚେକିଂ କରୁଛି ଛତିଶଗଡ଼, ହେଲେ କିଛି ବି ଲାଭ ନାହିଁ। ଏହାର ଚାଷୀ ଯେନ୍ ଉନ୍ନତି କରିବାର କଥା, ଚାଷୀ ଅବନତି ପଥକେ ତାର ମାନେ ଇଏ ହେଉଛି। ସେଥିର୍ଲାଗି ବୋଲିକିରି ଚାଷୀ ବିଷ ଖାଇକିରି ଏକରେ ଆତ୍ମହତ୍ୟା କରିକିରି ଚାଷୀ ମୃତ୍ୟୁ ଏତିକି ହେଲା ସତ୍ତ୍ୱେ ବି ସରକାର ବି ଜାଗ୍ରତ ନାଇଁ ହେବାର ଯେ ତାର ମାନେ ଚାଷୀ ଲାଗି କାଣ କଲେ ଚାଷୀ ସୁବିଧା ହେବା। ନଭେମ୍ବର 1 ତାରିଖ ମଣ୍ଡି ଖୋଲିବା ପାଇଁ କହିଥିଲେ ସରକାର, କିନ୍ତୁ ଏହାରି ଭିତରେ 14 ଦିନ ବିତିଲାଣି, ଖୋଲୁ ନାହିଁ ମଣ୍ଡି। ତେଣୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଦଲାଲଙ୍କୁ ବିକ୍ରି କରିଦେଉଛନ୍ତି ଧାନ। ସରକାରଙ୍କ ବ୍ୟବସ୍ଥା ଫେଲ୍। ଏବେ ବଡ଼ ପ୍ରଶ୍ନ, କେବେ ମଣ୍ଡି ଖୋଲିବ କହିବେ ତ ପ୍ରଶାସନ, କାହିଁକି ପ୍ରଶାସନ ପାର୍ଟିରେ ଲାଗିଛି ତୁଣ୍ଡି? ସମ୍ବଲପୁରରୁ ଜ୍ୟୋତି କୁମାର ନନ୍ଦଙ୍କ ସହ ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।